ଦୁର୍ନୀତିରେ ରେକର୍ଡ ଭାଙ୍ଗିଛି ଦିଦି ମମତାଙ୍କ ସରକାର। ସ୍କାମରେ ଉପୁଟୁବୁ ମମତାଙ୍କ ପାଖ ଲୋକ। ରାଜ୍ୟରେ ଶିକ୍ଷକ ନିଯୁକ୍ତି ନେଇ ବଡ଼ ଘୋଟାଲା। ଶିକ୍ଷକ ନିଯୁକ୍ତି ସ୍କାମରେ ଗିରଫ ହେଲେ ମମତାଙ୍କ ମନ୍ତ୍ରୀ ଓ ସହଯୋଗୀ। ଜବତ ହେଲା ପୁଳା ପୁଳା ଟଙ୍କା। ହରଣଘଣାରେ ବାଣିଜ୍ୟ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ମନ୍ତ୍ରୀଙ୍କ ଘନିଷ୍ଠ ସହଯୋଗୀ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରେ ଚଢ଼ାଉ କରିଥିଲା ଇଡି। ଅର୍ପିତାଙ୍କର ଓଡ଼ିଶା କନେକ୍ସନକୁ ନେଇ ଚର୍ଚ୍ଚା। ମମତା ବାନାର୍ଜୀଙ୍କ ଘନିଷ୍ଠ ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଇଡି ଦ୍ୱାରା ଗିରଫ ହେବା ପରେ ତାଙ୍କ ସହଯୋଗୀ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ନେଇ ଚାଲିଥିଲା ଛାନ୍ବିନ୍। ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ଇଡି ରେଡ୍ ବେଳେ ମିଳିଛି ନଗଦ 20 କୋଟି ଟଙ୍କା। ରାଜ୍ୟରେ ଶିକ୍ଷକ ନିଯୁକ୍ତି ନେଇ ବଡ଼ ଘୋଟାଲା ହୋଇଥିବାର ଅଭିଯୋଗ ହୋଇଆସୁଥିଲା, ଯାହାର ପର୍ଦ୍ଦାଫାସ ହୋଇଛି। ଏହି ଦୁର୍ନୀତି ଘଟିଥିବା ସମୟରେ ପାର୍ଥ ରାଜ୍ୟର ଶିକ୍ଷାମନ୍ତ୍ରୀ ଥିଲେ। ଶିକ୍ଷାରେ ଦେଶକୁ ମାର୍ଗଦର୍ଶନ ଦେଇଥିବା ପଶ୍ଚିମବଙ୍ଗରେ ଶିକ୍ଷା ଓ ନିଯୁକ୍ତିକୁ ନେଇ ଏପରି ଦୁର୍ନୀତି ଦୁର୍ଭାଗ୍ୟପୂର୍ଣ୍ଣ ବୋଲି ପ୍ରତିକ୍ରିୟା ଦେଇଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଏ ବହୁତ ହି ଦୁର୍ଭାଗ୍ୟଜନକ ଘଟନା ହେ ଯୋ ବଙ୍ଗାଲ ଶିକ୍ଷା କି ବାରେ ମେ ଆପନେ ଆପ ମେ ଦେଶ କୋ ପ୍ରେରିତ କରତା ଥା। ଶିକ୍ଷା ମନ୍ତ୍ରୀ କୋ ହାଇକୋର୍ଟ କୋ ଅର୍ଡର କରନା ପଡତା ହେ। ସାମାନ୍ୟ ନୌଜବାନୋ କି ଆପତ୍ତି ପେ CBI ଇନକ୍ୱାରୀ ହୋ। ଇନକ୍ୱାରୀ କି ମାଧ୍ୟମ ସେ ଉନକି ଘର ସେ 21 କରୋଡ ରୁପିଆ କି ନଗଦ ମିଲତା ହେ। ଓ ଗିରଫଦାର ହୋତେ ହେ ମନ୍ତ୍ରୀ ପଦ ମେ ହେଁ। ଏହି ବଙ୍ଗାଲ କି ଆଜ କି ସ୍ଥିତି କୋ ଦର୍ଶାତି ହେ। ଇଏ ବହୁତ ହି ଗମ୍ଭୀର ବାତ ହେ। ତେବେ ମମତା ସରକାରଙ୍କ ଉପରେ ପୂର୍ବରୁ ଅନେକ ଥର ଏପରି ଦୁର୍ନୀତିର ଅଭିଯୋଗ ହୋଇଆସିଛି, ଯାହାକୁ ନେଇ ତଦନ୍ତ ଚାଲିଛି। ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀ ଓ ତାଙ୍କ ପତ୍ନୀ କୋଲ ସ୍କାମକୁ ନେଇ ଇଡିର ସ୍କାନରରେ ରହିଆସିଛନ୍ତି। ମମତାଙ୍କ ବିଭିନ୍ନ ମନ୍ତ୍ରୀ ପୂର୍ବରୁ ଅନେକ କେନ୍ଦ୍ରୀୟ ଯୋଜନାକୁ ନେଇ ବିଭିନ୍ନ ଘୋଟାଲା କରିଥିବାର ଅଭିଯୋଗ ରହିଛି। ଉନକେ ଏକ ଏକ ନେତା କା ବିଲ୍ଡିଂ ଦେଖେଙ୍ଗେ। ଅଭି ଯୋ ବମ୍ ବ୍ଲାଷ୍ଟ ହୁଆ ଥା ବୀରଭୂମ ମେ, 10 ଲୋକ ମାରେ ଗଏ ଥେ। ଉନକେ ସାଥ ଜୁଡ଼େ ହୁଏ 3-4 ନେତା କା ନାମ ଆୟା ଥା। ସବକା ଚାର ଚାର ମଞ୍ଜିଲ କା ବିଲ୍ଡିଂ ହେ କରୋଡ଼ୋ କା। ଅର କୋନ ଥେ, କୋଇ ମୁର୍ଗୀ କାଟତା ଥା ପହେଲେ, କୋଇ ଲେବର ଥା କୋଲ ଇସମେ କୋଲିଆରୀ ମେ। ଏସେ ଲୋକ ହେଁ ଓ ଆଜ ସେକଡ଼ୋ କରୋଡ଼ କା ମାଲିକ ହୋ ଗଏ। ଏ ସବ ଦେଖତେ ହେଁ। ପାର୍ଥ ବାବୁ କା ଏକ ଲକଡାଉନ ମେ 45 କରୋଡ଼ କା ଏକ କଲେଜ ବନାୟା ଇଷ୍ଟ ମିଡ଼ନାପୁର ମେ। ଅଭି ମେରେ ପାସ ଫୋନ ଆୟା ଡାଇମଣ୍ଡ ହାର୍ବର ମେ ଏକ ସ୍କୁଲ ଯାହା କାଫି ଅଫରାତଫରି ମଚ ଗିଆ ଇସକେ ବାଦ ଏ ପ୍ରାଇଭେଟ ସ୍କୁଲ ବଡ଼ା ସ୍କୁଲ ଏସେ କିତନା ପ୍ରପର୍ଟି କିସକେ ପାସ ହେ ପବ୍ଲିକ ଜାନତି ହେ। ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ କୁହାଯାଉଥିବା ଅଭିନେତ୍ରୀ ଅର୍ପିତା ବାନାର୍ଜୀଙ୍କର ରହିଛି ଓଡ଼ିଶା ଲିଙ୍କ। ପେଶାରେ ମଡେଲ ଥିବା ଅର୍ପିତା ବଙ୍ଗାଳୀ, ତାମିଲ ସମେତ ଅନେକ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ପାର୍ଥ ଚାଟାର୍ଜୀଙ୍କ ଦୁର୍ଗାପୂଜା କମିଟିର ପ୍ରଚାର କରୁଥିଲେ ଅର୍ପିତା ମୁଖାର୍ଜୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଅର୍ପିତାଙ୍କ ସହ କଥା ହୋଇଥିବାର ଏକ ଭିଡିଓ ଭାଇରାଲ ହେଉଛି। ତେବେ ପ୍ରତ୍ୟେକ କଥାରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଆସୁଥିବା ମମତା ନିଜ ସରକାରର ମାଳମାଳ ଦୁର୍ନୀତିକୁ ନେଇ ଏବେ ହରଡ଼ଘଣାରେ। ଆଗକୁ ବଢ଼ିପାରେ ଦିଦିଙ୍କ ଅଡ଼ୁଆ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।